ବିଜେଡିରେ ସନ୍ତୁଷ୍ଟିକରଣ ଅଭିଯାନ କହିଥିଲେ ଦେଲେନି, ଥଇଥାନ କଲେ। ମୌଳିଗଲା ପୁରୁଖା ନେତାଙ୍କ ସ୍ୱପ୍ନ। ଚବିଶ ନିର୍ବାଚନ ଆଗରୁ ଅଲୋଡ଼ା ନେତାଙ୍କୁ ପଦ ପଦବୀ ଦେଇ ଆଡଜଷ୍ଟ କଲେ ମୁଖ୍ୟମନ୍ତ୍ରୀ। 2024 ସାଧାରଣ ନିର୍ବାଚନ ପୂର୍ବରୁ 36 ଜଣ ବିଜେଡି ନେତାଙ୍କୁ ବିଭିନ୍ନ ନିଗମ, ଯୋଜନା ବୋର୍ଡ, କମିଶନ ଏବଂ ବୋର୍ଡରେ ଥଇଥାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଥଇଥାନ ନେତାଙ୍କ ମଧ୍ୟରେ ଅଛନ୍ତି ପାଞ୍ଚ ପାଞ୍ଚ ଥରର ବିଧାୟକ ତଥା ବରିଷ୍ଠ ବିଜେଡି ନେତା ରମେଶ ଚନ୍ଦ୍ର ଚାଓ ପଟ୍ଟନାୟକ। ରାଜ୍ୟ ଯୋଜନା ବୋର୍ଡର ସଦସ୍ୟ ପଦ ସହ କ୍ୟାବିନେଟ୍ ପାହ୍ୟା ଦିଆଯାଇଛି। ସେହିପରି ପାଞ୍ଚ ଥର ଲୋକସଭା ସାଂସଦ ଭାବେ ନିର୍ବାଚନ ଜିତିଥିବା ହେଭିୱେଟ୍ ନେତା ପ୍ରସନ୍ନ ପାଟ୍ଟଶାଣୀଙ୍କୁ ମଧ୍ୟ ରାଜ୍ୟ ଯୋଜନା ବୋର୍ଡ ସଦସ୍ୟ ପଦ ଏବଂ କ୍ୟାବିନେଟ୍ ପାହ୍ୟା ମିଳିଛି। ରାଜ୍ୟସଭା ରସଗୋଲା ତ ମିଳିଲାନି, ଯୋଜନା ବୋର୍ଡ ଗୁଲୁଗୁଲା ଦେଇ ଭଣ୍ଡେଇ ଦେଲେ ବିଜେଡି ମୁଖିଆ ବୋଲି ଚର୍ଚ୍ଚା ଜୋର ଧରିଛି। ରମେଶ ଚନ୍ଦ୍ର ଚାଓ ପଟ୍ଟନାୟକ ଏବଂ ପ୍ରସନ୍ନ ପାଟ୍ଟଶାଣୀଙ୍କୁ ରାଜ୍ୟ ଯୋଜନା ବୋର୍ଡରେ ଥଇଥାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଦଳର ଦୁଇ ପୁରୁଖା ନେତାଙ୍କୁ ରାଜ୍ୟସଭା ପଠାଇବାର ପ୍ରତିଶ୍ରୁତି ଦେଇ ଭୁଲିଗଲା ଦଳ। ତେବେ ଦଳୀୟ ଶୃଙ୍ଖଳା ଦୃଷ୍ଟିରୁ ମନ ଭିତରେ ଥିବା ଅସନ୍ତୋଷକୁ ଖୋଲାଖୋଲି ଜାହିର କରିନଥିଲେ ମଧ୍ୟ ନୂଆ ପଦବୀ ପାଇବାର କୌଣସି ଖୁସି ନାହିଁ କି ଦୁଃଖ ବି ନାହିଁ ବୋଲି କହିଛନ୍ତି ପାଟ୍ଟଶାଣୀ। ଏହାସହ 2024 ସାଧାରଣ ନିର୍ବାଚନରେ ସୁଯୋଗ ମିଳିଲେ ଲଢ଼ିବି ବୋଲି ପ୍ରସନ୍ନ ପାଟ୍ଟଶାଣୀ କହିଛନ୍ତି। ଅନ୍ୟପଟେ ନୂଆ ପଦବୀ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ସହିତ ରାଜ୍ୟସଭା ପାଇଁ ଆଉ ଆଶା ନାହିଁ ବୋଲି କହିଛନ୍ତି ଚାଓ ପଟ୍ଟନାୟକ। ରାଜ୍ୟସଭାକୁ କହିଲେ ପଠେଇଲେନି ବୋଲି ମୁଁ ଆଦୌ ବ୍ୟଥିତ ନୁହେଁ, ତେଣୁ ଏଥିରେ ସେମିତି ଗୋଟେ ଆନନ୍ଦ ମୋର କିଛି ନାହିଁ କି ଏଥିରେ ଉଲ୍ଲସିତ ହେବାର ନାହିଁ କି ନ ହୋଇଥିଲା ବେଳେ ମୁଁ କେବେ ମ୍ରିୟମାଣ ହୋଇନାହିଁ, ମୋ ଦଳ ବିରୁଦ୍ଧରେ ବା ନେତା ବିରୁଦ୍ଧରେ କିଛି କହିନାହିଁ। ତେଣୁ ପୁରସ୍କାର ପଛରେ ଗୋଡ଼େ ତିରସ୍କାର ଯଦି ଆସିଛି ସେଥିରେ ବି ମୋର ଆନନ୍ଦ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ରାଜ୍ୟସଭା ପାଇଁ କହିଥିଲେ, କିନ୍ତୁ ଏ ଯେଉଁ ପଦ ଦେଇଥିଲେ ପୁଣି ଆଉ ଯେଉଁ ପଦ ଦେଇଥିଲେ ସେଥିପାଇଁ ମୁଁ ଅତ୍ୟନ୍ତ ଖୁସି। ରାଜ୍ୟସଭା କହିଥିଲେ, କିନ୍ତୁ ଏ ଯେଉଁ ପଦ ମଧ୍ୟ କିଛି ମାନେ ଛୋଟ ପଦ ନୁହେଁ, ଏଇଟା ବଡ଼ ପଦ ଯେଉଁଦ୍ୱାରା କି ବ୍ୟାକବାର ଲୋକଙ୍କର ସେବା କରିହେବ। ସେପଟେ ହାତ ଛତ୍ରଛାୟା ଛାଡ଼ି ଶଙ୍ଖ ଆଢୁଆଳକୁ ଆସିଥିବା ପୂର୍ବତନ ସାଂସଦ ତଥା ପୂର୍ବତନ ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀଙ୍କୁ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଉପଦେଷ୍ଟା ଭାବେ ଥଇଥାନ କରାଯାଇଛି। ତେବେ ପ୍ରଦୀପ ବିଜେଡିରେ ମିଶିବା ପରେ ରାଜ୍ୟସଭା ରେସ୍ରେ ଥିଲେ, କିନ୍ତୁ ତାଙ୍କୁ ସେ ସୁଯୋଗ ମିଳିନଥିଲା। ରାଜ୍ୟସଭା ରେସ୍ରେ ଥିବା କଳିକେଶ ନାରାୟଣ ସିଂହଦେଓଙ୍କୁ ଓଡ଼ିଶା ରାଜ୍ୟ ଗୃହ ନିର୍ମାଣ ବୋର୍ଡର ଅଧ୍ୟକ୍ଷ, ଲେନିନ୍ ମହାନ୍ତିଙ୍କୁ ଓଟିଡିସି ଅଧ୍ୟକ୍ଷ, ସଂଗ୍ରାମ ପାଇକରାୟଙ୍କୁ ଓଡ଼ିଶା ଖଦୀ ଏବଂ ଗ୍ରାମ୍ୟୋଦ୍ୟୋଗ ବୋର୍ଡ ଅଧ୍ୟକ୍ଷ ପଦ ମିଳିଛି। ପଦ ପାଇଁ କେବେ ମଧ୍ୟ ଆମେ ଲାଳାୟିତ ନୁହଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁମାନେ ବି ଦଳ ପାଇଁ ନିଷ୍ଠାପର ଭାବରେ, ନିଃସ୍ୱାର୍ଥପର ଭାବରେ ଓହର କାମ କରି ଆସୁଛନ୍ତି, ସେମାନଙ୍କୁ ଉଚିତ ସମ୍ମାନ ଦେବାରେ କେବେ ମଧ୍ୟ ଅବହେଳା କରୁନାହାନ୍ତି କି ବିଳମ୍ବ କରୁନାହାନ୍ତି। ଗୋଟେ ବଡ଼ ନିଆରା ଜିନିଷ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ହେଉଛି ଯେ ରାଇଟ୍ ମ୍ୟାନ୍ ଆଟ୍ ଦି ରାଇଟ୍ ପ୍ଲେସ୍। ସେଇଥିପାଇଁ ମୋତେ କାହିଁ କେଉଁଠି ଲାଗୁନାହିଁ ଯେ ଯେଉଁମାନେ ଦାୟିତ୍ୱ ପାଉଛନ୍ତି ନିର୍ଦ୍ଦିଷ୍ଟ କିଛି ଜିନିଷରେ ସେମାନେ ବି ଖୁସି, ଯେଉଁମାନେ ଦଳୀୟ ଦାୟିତ୍ୱ ପାଉଛନ୍ତି ସେମାନେ ଖୁସି ମୋତେ ଲାଗୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ କୃତଜ୍ଞତା ଜଣାଇବି, ସେ ପୁନର୍ବାର ମୋ ଉପରେ ଆସ୍ଥା ପ୍ରକଟ କରିକି ପୁନର୍ବାର ମୋତେ ଦ୍ୱିତୀୟ ଥର ପାଇଁ ଓଡ଼ିଶା ଖଦୀ ଓ ଗ୍ରାମୋଦ୍ୟୋଗ ବୋର୍ଡର ସଭାପତି ଦାୟିତ୍ୱ ଅର୍ପଣ କରିଛନ୍ତି। ପୁରୁଖା, ଅଲୋଡ଼ା ଏବଂ ଆମଦାନୀ ନେତାଙ୍କୁ ବିଭିନ୍ନ ପଦ ପଦବୀରେ ଥଇଥାନ କରିବା ବିଜେଡିରେ କୌଣସି ନୂଆ କଥା ନୁହେଁ, କିନ୍ତୁ ଆଗକୁ 2024 ସାଧାରଣ ନିର୍ବାଚନ, ତେଣୁ ଆଗାମୀ ନିର୍ବାଚନରେ ଏହି ଅସନ୍ତୁଷ୍ଟ ନେତାଙ୍କୁ ଆଉ ଟିକେଟ୍ ମିଳିବନି ବୋଲି ଚର୍ଚ୍ଚା ଜୋର ଧରିଛି। ନୂଆଦିଲ୍ଲୀରୁ ଗଗନ ବିଶ୍ୱାଳ, ନବରଙ୍ଗପୁରରୁ ସୁମିତ ଘଣ୍ଟ, ବ୍ରହ୍ମପୁରରୁ ପୀତାମ୍ବର ନାହାକ ଏବଂ ଭୁବନେଶ୍ୱରରୁ ସତରୂପା ସାମନ୍ତରାୟଙ୍କ ସହ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।